ଶୁଣି ଏମିତି ରିଆକ୍ସନ ଦଉଛନ୍ତି ଏମିତି ଲାଗୁଛି ସେ ଝିଅଟା ତମ ନିଜ ରକ୍ତର। ନାଇଁ ନାଇଁ ମାନେ କଥା କଣ କି ସେ ଝିଅଟାରୁ ଆମେ ଏତେ କ୍ଷତି କରି ସାରିବା ପରେ ବି ସିଏ ଆମ ସହିତ ଟପର ଦେଇ ଚାଲିଛି। ମୁଁ ସେତେବେଳେ ସେଇ କଥା ଭାବୁଥିଲି ଆଉ ଭାବୁଥିଲି ତା ଫଣଟା ଏପର୍ଯ୍ୟନ୍ତ ଭାଙ୍ଗି। ଠିକ କହିଛନ୍ତି ମ୍ୟାଡମ, ମତେ ଲାଗୁଛି ସିଏ ଗୋଟେ ନାଗୁଣୀର ଛୁଆ ହେଇଥିବ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇଥିବ ନହେଲେ ଗୋଟେ ରାଣ୍ଡିଟେ। ମଲେଡି ମ୍ୟାଡମ 100 ଲୋକ ଏବେ ମେଡିକାଲ ଅଛନ୍ତି ଆଉ ମୁଁ ଜାଣେ ସେମାନେ କେହି ଗୋଟେ ବି ଅମଳ ହେବେନି, ସବୁ ସିଆଡେ ଯିବେ ମ୍ୟାଡମ ଏବେ ମେଡିକାଲରେ। ଆଉ କିଛି ସମୟ ପରେ ସେ ପ୍ରେସ୍ କନଫରେନ୍ସ ଡାକିବ ଆଉ ସେଠି ଯାହା କହିବ ତ କହିବ ଆଉ ତେମେ ଯାହା କେଲେଙ୍କାରୀ କରିଛ ଆଉ ସେ କଥା ବି ସେ କହିଦିଏ ଆଉ ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରୁଛନ୍ତି ନା? ପ୍ରୀତିକୁ